दीर्घ 9 मास परे सरकार को निष्पत्ति क्रमे आज सारा राज्य रे स्कूल खुली तबे ये जो स्कूल खुलिया परे 9 मास परे पिला माने केते प्रस्तुत अछंती को भली भाबे पाठ पढ़िबे काई ना जो आगु को रहिला 100 दिन रो शिक्षा दान रहिला जो घोषणा है जी ता मुताबिक शनिवार हो रविवार हो छुट्टी दिन रे मध्ये क्लास चालिबो तो प्रथमे आमे जो जो क्लास भीतर रहिचु आम पाखरे जो स्कूल रो हेडमास्टर अछंती तांका पाखरु सीधा सळख मतामत नबा कोन कहिबे सर ये जो वर्तमान जो सरकार को निष्पत्ति क्रमे जो स्कूल खुलिला किमिति कोन प्रिपरेशन सब चालिछ प्रिपरेशन आमे बहुत भल भाबरे करिचु ଜଙ୍ଗଲ ସଫା ଘାସ ପଡ଼ିଆ ସଫା ପାଖରୁ ପ୍ରତି ରୁମ୍ ଅଳିକନ୍ଦି ସଫା ହେଇଛି ଥରେ ନୁହେଁ ଦୁଇ ତିନି ଥର ସଫା ହେଇଛି ପିଲାଙ୍କୁ ମଧ୍ୟ ଆମେ ସାନିଟାଇଜ୍ ବଡ଼ି ସାନିଟାଇଜ୍ ତାଙ୍କ ବ୍ୟାଗ୍ ପାଣି ବୋତଲ ସାନିଟାଇଜ୍ ତଥା ହ୍ୟାଣ୍ଡୱାଶ ସବୁ କରେଇଛୁ ଇଣ୍ଟରଭାଲରେ ମଧ୍ୟ ଯେ ବାହାରେ ପିଲା ଯିବେ ତାଙ୍କୁ ମଧ୍ୟ ଆମେ କରେଇବୁ ପିଲାମାନେ ଯେମିତି ଗ୍ୟାଦରିଂ ହେବେନି ଏକତ୍ର ଠୁଳିଭୂତ ରୁଣ୍ଡିଭୂତ ହେବେ ନାହିଁ ସେଥିପାଇଁ ମଧ୍ୟ ଆମେ ରିସେସ୍ ଅଲଗା ଅଲଗା ସମୟରେ କରେଇବୁ ଥାର୍ଡ଼ ଲାଙ୍ଗୁଏଜ୍ ଅପ୍ସନାଲ୍ କ୍ଲାସ୍ରେ ମଧ୍ୟ ପିଲାମାନେ ବାହାରକୁ ଗଲାବେଳେ ସେ ମଧ୍ୟ କେମିତି ଏକତ୍ର ହେବେ ନାହିଁ ତୁମେ ତା ପ୍ରିକସନ୍ ନେବୁ ସାର୍ମାନଙ୍କୁ ଦାୟିତ୍ୱ ଦିଆହେଇଛି ବୁଝିବା ପାଇଁ ତୃତୀୟ କଥା ପିଲାମାନେ କେମିତି ଆମ 200ରୁ ଅଧିକ ପିଲା କେମିତି ଆସିବେ ପାଠପଢ଼ାରେ ଭାଗ ନେବେ ପାଠ ଭଲ ହଉ ଖରାପ ହଉ ସ୍କୁଲ ପ୍ରତି ମାୟା ମମତା କେମିତି ଅତୁଟ ରହିବ ସେ ମୁଁ ବିଶ୍ୱାସ କରୁଛି ଏବଂ ଆଶା କରୁଛି ଏଇଟା ବଜାୟ ରହିବ ସୁରକ୍ଷା ହେଲା ସାନିଟାଇଜ୍ ସେଥିପାଇଁ SOP ପ୍ରୋଗ୍ରାମ୍ ସ୍କୁଲ ଅପରେଟିଂ ପ୍ରୋଗ୍ରାମ୍ ନୋଟିସ୍ ଦିଆହେଇଛି ପିଲାମାନଙ୍କୁ କେମିତି ମାସ୍କ ପିନ୍ଧିବେ ସଫା ମାସ୍କ ପିନ୍ଧିବେ ନୋଟିସ୍ ଦିଆହେଇଛି ସଫା ମାସ୍କ ପିନ୍ଧିବେ ସାମାଜିକ ଦୂରତା ରଖିବେ ସାନିଟାଇଜ୍ କରିବେ ପାଣି ବୋତଲ ବ୍ୟାଗ୍ ଭଲ ମନ୍ଦ କେହି କାହାକୁ ଛୁଇଁବେ ନାହିଁ ଅବଶ୍ୟ ରବିବାରଟା ବା ଛୁଟି ଦିନ କ୍ଲାସ୍ ହେବା ପାଇଁ ଆମେ ବାଧ୍ୟ କରୁଛୁ ବାଧ୍ୟ ସରକାର କରୁଛନ୍ତି କାହିଁକି 100 ଦିନ ଆଉ ହେଉନାହିଁ କୋର୍ସ ସରିବ ନାହିଁ ପିଲାମାନେ ଟିକେ କଷ୍ଟ ହେବ ଲୁଗାପଡ଼ା ସଫା କରିବା ପର୍ବପର୍ବାଣୀ କଷ୍ଟ ହେବ ତଥାପି ସେ ପାଠପଢ଼ାକୁ ଯେଉଁମାନେ ଗୁରୁତ୍ୱ ଦେବେ ସେ କଷ୍ଟକୁ ଭୁଲିଯିବେ ଏବଂ ଆସିବ ତ ନିଶ୍ଚିତ ଭାବେ ଯେଉଁ ସରକାରଙ୍କର ନିଷ୍ପତ୍ତି ରହିଛି ତ ଛୁଟି ଦିନରେ ମଧ୍ୟ ପାଠ ପଢ଼ିବା କାର୍ଯ୍ୟକ୍ରମ ଜାରି ରହିବ ତ ବର୍ତ୍ତମାନ ଇଏ ଯେଉଁ ଆମ ପାଖରେ ଯେଉଁ ପିଲାମାନେ ରହିଛନ୍ତି ଆଜି ଯେଉଁ ଆସିଲ 9 ମାସ ପରେ ଆଜି ପ୍ରଥମ କରିକି ପୁଣି ସ୍କୁଲରେ ପାଦ ଦେଲ କେଉଁଭଳି ହିସାବରେ ଫିଲିଂ ହେଉଛି ଆଉ କେମିତି କ'ଣ ପ୍ରସ୍ତୁତ ରଖିଛ 9 ମାସ ପରେ ସ୍କୁଲ ଖୋଲିବା ପରେ ଆମକୁ ବହୁତ ଖୁସି ହେଉଛି ଏବଂ ପାଠ ପଢ଼ିବାର ସୁଯୋଗ ମିଳିଛି ତ କେମିତି କ'ଣ ଯେଉଁ ବର୍ତ୍ତମାନ କୋଭିଡ୍ ନିୟମ ଚାଲିଛି ସରକାରଙ୍କ ନିଷ୍ପତ୍ତି ହେଲା ପିଲାମାନେ ଆସିବେ କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଆପଣମାନଙ୍କ ପାଇଁ ଏଠି ଯେଉଁ ସ୍କୁଲ ତରଫରୁ କ'ଣ ସବୁ ପ୍ରସ୍ତୁତି ସବୁ କରାଯାଇଛି ବ୍ୟାଗ୍ ପାଣି ବୋତଲ ସବୁ ସାନିଟାଇଜ୍ ହେଇଛି କ୍ଲାସରୁମ୍ ସାନିଟାଇଜ୍ ହେଇଛି ସ୍କୁଲର କ୍ଲାସରୁମ୍ ସବୁ ସଫା ହେଇଛି ଏତେ ଦିନ ଆପଣଙ୍କର ନଷ୍ଟ ଗଲା ଯେଉଁ ଦିନଗୁଡ଼ିକ ଆଉ ମାତ୍ର ବାକି ରହିଲା 100 ଦିନ 100 ଦିନ ଭିତରେ ନିଜକୁ କେତେ ପ୍ରସ୍ତୁତି ହେଇପାରିବ ଆଉ କେତେ ପ୍ରିପେୟାର ହେଇ ଅଛ ଯେ ପରୀକ୍ଷା ପାଇଁ ଚେଷ୍ଟା କରୁ ଭଲ ମାର୍କ ରଖିବା ପାଇଁ ନିଶ୍ଚିତ ଭାବେ ସମସ୍ତେ ବି ଏଥିପ୍ରତି ସଜାଗ ରହିଛନ୍ତି କାହିଁକିନା ପିଲାମାନଙ୍କ ପାଖରୁ ଆରମ୍ଭ କରିକି ଶିକ୍ଷକମାନଙ୍କ ପର୍ଯ୍ୟନ୍ତ ସମସ୍ତେ କେମିତି କ'ଣ ପାଠପଢ଼ା ବହୁତ କମ୍ ଦିନ ବାକି ରହିଲା କେମିତି ନିଜକୁ ପ୍ରସ୍ତୁତ କରିବେ ପିଲାମାନେ ଆଉ କେମିତି ସୁରକ୍ଷିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇ ଯେଉଁ କୋଭିଡ୍ ନିୟମ ବର୍ତ୍ତମାନ ସୁଦ୍ଧା ବି ଜାରି ରହିଛି ତା ଭିତରେ କେମିତି ସାମାଜିକ ଦୂରତା ରହିବ କେମିତି ପିଲାମାନେ ମାସ୍କ ପରିଧାନ କରିବେ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା 100 ଦିନ ଭିତରେ କେମିତି ନିଜକୁ ପ୍ରସ୍ତୁତ କରିବେ ଆଗାମୀ ପରୀକ୍ଷା ପାଇଁ ତ ଆମ ପାଖରେ ଆଉ ଯେଉଁ ଯେଉଁ ବିଦ୍ୟାଳୟର ଯେଉଁ ଶିକ୍ଷୟତ୍ରୀ ହୋଇଛନ୍ତି ତାଙ୍କ ପାଖରୁ ସିଧାସଳଖ ମତାମତ ନେବା ଆଜି ଯେଉଁ ଅଛନ୍ତି ଯେଉଁ ପିଲା ଆସିଛନ୍ତି କେତେ କ'ଣ ପିଲା ଆସିଛନ୍ତି ପିଲା କିଛି ପରିମାଣରେ କମ୍ ଆଜି ଆସିଛନ୍ତି ଆସ୍ତେ ଆସ୍ତେ ପଢ଼ା ପରେ ଆସିଯିବେ ୟା ପରେ ପରେ ଅଳ୍ପ ମାନେ ଯେତିକି ଆସିବା କଥା ଆଶା କରାଯାଉଥିଲା ଆମେ ଡକେଇବୁ ମୋଟିଭେଟ୍ କରିବୁ ସେମାନଙ୍କୁ ସାଙ୍ଗମାନଙ୍କୁ ଡାକିକି ଆଣିବା ପାଇଁ ଆମର ପଢ଼ା ଜାରି ରହିଛି ପିଲା ଯେଉଁ ଅନୁପାତରେ ଆସିବା କଥା ଟିକେ କମ୍ ଆସିଛନ୍ତି ପିଲାମାନଙ୍କୁ ଗେଟ୍ରୁ ଆମର ଭଲସେ ଖୁସିର ସହିତ ପାଛଡ଼ା ଯାଇଛି ତାଙ୍କୁ ଯେଉଁ ଧୁଆ ସାବୁନ ସହିତ ତାଙ୍କୁ ହାତ ଧୋଇବା ପାଇଁ ସାନିଟାଇଜ୍ କରିବା ପାଇଁ ତାଙ୍କ କ୍ଲାସରୁମ୍ ସବୁ ସାନିଟାଇଜ୍ ହେଇଛି ତାଙ୍କୁ ସବୁ ସେଫ୍ଟି ମେଜର୍ସ ବିଷୟରେ ଆମେ ସବୁ କହିଛୁ ଆଉ ପ୍ରଥମ ପିରିୟଡ଼ରେ ମୁଁ ତାଙ୍କୁ ମାତୃଭାଷା ଶିକ୍ଷା ଦେଉଥିଲି ପିଲାଙ୍କୁ ଏତେ ଦିନ ପରେ ପଢ଼େଇଲା ପରେ ବହୁତ ଖୁସି ଲାଗୁଛି ଆଉ ବିଗତ 8-9 ମାସ ପରେ ଆମେ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କରୁଛୁ ତାଙ୍କ ସହିତ ଇଣ୍ଟରାକ୍ସନ୍ ଜାରି ରଖିଛୁ ମୁଁ ଖୁସି ଲାଗୁଛି ପିଲା ମଧ୍ୟ ଖୁସି ବହୁତ ଏତେ ଦିନ ପରେ ପାଠ ପଢ଼ିକି ଆରମ୍ଭ କରୁଛନ୍ତି ଆଉ ସତାଙ୍କୁ କୁହାହେଉଛି କି ସାଙ୍ଗମାନଙ୍କୁ ଆସ୍ତେ ଆସ୍ତେ ଡାକିକି ସ୍କୁଲକୁ ଆଣିବା ପାଇଁ
9 मास परे आपण आज पुणी विद्यालय को आसिक पिलामन को शिक्षा दान करचोंदी एते दिन रो मुहूर्त परे आज जो आपण आसिक शिक्षा दान करचोंदी केमिति कोन आपण को केमिति कोन लागो हां मते तो बहुत खुशी लागो जे जेहेतु मु गोटे टीचर मोर शिक्षा दबा मु सेइथरे खुशी जेपर्यंत 8 मास हला मु बहुत दुखित थिली केमिति पिलांगु जीबी स्कूल को दिन खोला जीवो ए कोविड 9 रो कटकणा भितरे केमिति जाई ताकू पढ़ेबी एते दिन परे प्रथम पीरियड रे मु एते मातृभाषा शिक्षा दउची मते भी खुशी लागो जे तांको सहित कथा हेकी पढ़ेला परे मते बहुत खुशी लागो छी आशा करू छी आउ पिला मध्ये धीरे धीरे आसी जिबे आमे तांकर एसओपी अनुसार तांको गाइडलाइन सब देइचु कोविड कटकणा भितरे आमे हमरो पाठपढ़ा जारी रखिबु निश्चित भाव छात्र छात्री मानक आरंभ करके शिक्षक शिक्षयत्री पर्यटन समस्त ये सरकार निष्पत्ति को स्वागत कर सब गुरुत्वपूर्ण कथा है कोविड कटका भितर समस्ते निजुक प्रस्तुत रही केमी कौन कोर्स सारे समस्त उद्यम जारी रखिए। वासुदेवपुर प्रशांत दास अर्गस न्यूज़।